ତେଣୁ ତାହା ହଉଛି ଗ୍ରହଣ କରିବାରୁ ଗ୍ରହିତା ମାଇବ କିଏ ଅନେକ ନାରୀ ସ୍ତ୍ରୀ ହେଇପାରିବେ ପତ୍ନୀ ହେଇପାରିବେ ଭାରିଜା ହେଇପାରିବେ ହେଲେ ଶହେ କେରେ ପୁଣି ଦଶ ଜଣ ପରା ମାଇବ ନାମ ହୋଇବେ ସାହିତ୍ୟକୁ ଆମେ ମାର୍ଜିତ କରିବା ନିର୍ଦ୍ଦେଶ କରିବା ତାହେଲେ ଏ ଝିଅ ହେ ଏ ଝିଅ ହେ ମାଇବ ମା ଯୁକ୍ତ ଇବ ସମାନେ ମାଇବ ମାଇ ପରୁ ନା ଇବ ଶବ୍ଦର ଅର୍ଥ ହଉଛି ପରି ପରି ଇବ ଶବ୍ଦର ଅର୍ଥ ହଉଛି ସଦୃଶ ବା ଇବ ଶବ୍ଦ ଅର୍ଥ ହେଲା ଭଳିଆ ଭଳିଆ ସ୍ତ୍ରୀ ଯେତେବେଳେ ମା ଇବ ମା ପରି ମା ଭଳିଆ ମା ସଦୃଶ ହେଇଯିବ ମାତୃତୁଲ୍ୟ ହେଇଯିବ ସ୍ତ୍ରୀ ମାତୃତୁଲ୍ୟ ହେଲା ବେଳେ ତା ନାଁ ହେଇଥାଏ ମାଇବ ଆଚ୍ଛା ସ୍ତ୍ରୀ କେତେବେଳେ ସ୍ୱାମୀର ମା ହୁଏ ପାଲାରେ ଗୋଟିଏ କିଛି ଆମେ ଜାଣିବା ଦରକାର ସ୍ତ୍ରୀ କେତେବେଳେ ସ୍ୱାମୀର ମା ହିସାବ କାରଣ ନାରୀମାନେ ମଞ୍ଚ ଉପରେ ତିନିଟା ଅଭିନୟ କରନ୍ତି ବୋଲି ପଦ୍ମ ପୁରାଣରେ କୁହାଯାଇଛି ବଳରାମ ଦାସ କହିଛନ୍ତି ଓ ସ୍ନେହମୟୀ ସଦା ଜାନାନୀ ଭାଙ୍ଗି ନାରୀ କପ କଲେ ନା ସାଜିବା ସୁଖ୍ୟାତେ ନାରୀ ଗୋଟିଏ ଖାଲି ନାରୀ ନୁହେଁ ସେ ହଉଛି ନାରାୟଣ ଜନନୀ ଭଗିନୀ ଜାୟା ତିନିଟା ରୂପରେ କାୟା ବିସ୍ତାର କରିଛନ୍ତି ମାତୃଶକ୍ତି ଯୋଗ ମାନେ ସ୍ତ୍ରୀ ମାନେ ସ୍ୱାମୀର କେତେବେଳେ ମା ହେବେ ଲେଖିଲେ ଜାଣନ୍ତି ଜନନୀ ସମାହ ମନ୍ତ୍ରୀ ନା ବୁଦ୍ଧି କୋପ କଲାବେଳେ ଯେ ଦାସୀ ପରିହାରି ବୋଲି ସମର୍ପଣ ହେଇଯାଏ ସିଏ ହଉଛି ମାଇ ସ୍ତ୍ରୀ ସହିତ ଯୌନ କ୍ଷୁଧା ମୀମାଂସା କରିବା ପାଇଁ ସ୍ୱାମୀ ସହିତ ସ୍ୱାମୀ ସ୍ତ୍ରୀଙ୍କର ଯୌନ କ୍ଷୁଧାର ମିଳନ ପାଇଁ ଶାରୀରିକ ମିଳନ ହେଲାବେଳେ ଯିଏ ନିଜକୁ ଆଭରଣ ଲଜ୍ଜା ନ ରଖି ସମର୍ପଣ ଆଣେ ରତେ ଏସିଆ ସ୍ୱାମୀ କି ଭୋଜନ ଖାଇବାକୁ ଦେଲା ବେଳେ ଜନନୀ ସମା ବା ମା ପରି ହେଇଯାଏ ମା ଯେମିତି ଛୁଆର ପେଟକୁ ଜାଣିପାରେ ଆଗ ପେଟ ଧରାଣି ପକାଏ ତେଣୁ ମୋ ସ୍ୱାମୀ କଣ ଖାଇଲେ ଏତେ ଦୂରରୁ ଆଇଛନ୍ତି କେମିତି ଗଣ୍ଡେ ଖାଇ ଶାନ୍ତିରେ ଶୋଇପଡି ବିଶ୍ରାମ କରିବେ ପୁଣି କାଲି ରାତି ପାଇଲେ ଆଉ ଗୋଟେ ଗାଁକୁ ପାଲାକୁ ଯିବେ କଣ ଖାଇଲେ ତାଙ୍କୁ ଭଲ ଲାଗିବ ଲାଇନି ନାଇଁ ଖାଇବାକୁ ଦେଇ ବିଜଣା ଟିକେ ବିଞ୍ଚି ଦବା ଟିକେ ସେବା କରିଦବା ପେଟକୁ ଜାଣି ସ୍ୱାମୀଙ୍କ ଭୋଜନ କରିବା ଆଦରରେ ସ୍ୱାମୀ କି ସ୍ତ୍ରୀ ମାନେ ସେଇଭଳି ଖାଇବାକୁ ଦେଲେ ଯାଇ ସେ ମାଇବ ତାହେଲେ ମା ଛୁଆକୁ କେମିତି ଖାଇବାକୁ ଦିଏ କେମିତି ଡକ୍ଟର ମାୟାଧର ମାନସିଂ ବ୍ରହ୍ମଗିରିର କବି ସେ ଗୋଟିଏ ପଦ କହିଲେ କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ ଖା ଖା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ ଖା ଖା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ ଖା ଖା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ ଖା ଖା କେତେବେଳେ ଯାଏ ଗୁଣ୍ଡାକେ ଫୁଟିବୁ ଭାରିବା କହିବ ଯା ଯା କେତେବେଳେ ଯାଏ ଗୁଣ୍ଡାକେ ଫୁଟିବୁ ଭାରିବା
ଶାନ୍ତି ଆସିବନି, ମା ମନ ବୁଝିବନି, ପିଠି ଆଉଁସି ଦେବ, ମୁଣ୍ଡ ଆଉଁସି ଦେବ, ଜହ ଦେଖେଇ ଦେବ, ମାମୁଁ ଦେଖେଇ ଦେବ, ଯାତ୍ରା କଥା କହିବ, ଗୀତ ବୋଲିବ, ଆଉ ମିଠାଇ ଖାଇଛନ୍ତି। ଯଦି ପୁଅ ବଡ ହେଇଗଲାଣି ଅଫିସ କି ଯାଉଛି, ପୁଅ ବାଇକରେ ଷ୍ଟାର୍ଟ କରିଗଲି, ଚାବି ବୋଳି ସାରିବଣି, ମା ଗୋଡେଇ ଗୋଡେଇ ଯାଉଥିବ, ଆଉ ଗୋଟିଏ ମିଠା ଅଛି ରୁଟି ପଟେ, ଆଉ ଗୋଟିଏ ଖାଇଦେ, କେତେ ବଡ ହବା। ତେଣୁ ଛୋଟ ଛୁଆ ଯାହା ଯୁବକ ପୁଅ ମା ପାଖରେ, ପୁଅ ସବୁବେଳେ ସମାନ। ବୈଜ୍ଞାନିକ ମଣ୍ଡଳୀ ଦେଖିଲେ ଗୋଟାଏ କଥା, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ଆଜି ଶ୍ରୀରାମଣି ନିରଞ୍ଜନ କରଙ୍କର ବିଷୟବସ୍ତୁକୁ ଗଲାବେଳେ ତାଙ୍କ ସହିତ ସମକକ୍ଷ ସମଯୋଦ୍ଧା ଥିଲେ ଓଡ଼ିଶାରେ। ପ୍ରତ୍ୟେକ ପୁରପଲ୍ଲୀରେ ପାଲାକାର, ପାଲା ପ୍ରେମୀ, ପାଲା ଦର୍ଶକ, ପାଲା ଗବେଷକ ମାନଙ୍କ ହୃଦୟ ଅମର ହୋଇ ରହିଛନ୍ତି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ସବୁ ବଳ ପାଇଁ ଗୋଟିଏ ବାତ୍ସଲ୍ୟ, ଗୋଟିଏ ମମତାରେ ମା ସ୍ନେହ କରେ। ତେଣୁ ମା ଖାଇବାକୁ ଦବ, ପେଟେ ଖାଇଥିଲେ ମୋଟେ ଖାଇ, ଆଉ ଭାରିଟା ଖାଇବାକୁ ଦବ। ତୁ ପାଲାରୁ ଯାଇ ଘରେ ପହଞ୍ଚିଛୁ, ଘର ଉପରେ ଖାଇକି ପାଟି ସିଟି ମିଟିଆ ହେଇଯାଇଛି, ଘର ଖାଦ୍ୟ ରୁଚୁ ନାହିଁ, ତୁ ପିଆଜ ଟିକେ ମାଗୁଛୁ, ରସୁଣ ଟିକେ ମାଗୁଛୁ। ଗୋଟାଏ ଗୋଟାଏ ସ୍ତ୍ରୀ ସିନା ମାଇବ ଭଳିଆ ମା ଭଳି ଖାଇବାକୁ ଦେଲେ, ଆଉ ଗୋଟିଏ ଗୋଟିଏ ଆପଣ ମାନଙ୍କର ହସ୍ତିନୀ ଜାତିଆ ନାରୀ ଅଛନ୍ତି, ଯଦି ତୋ ଭାଗ୍ୟରେ ପଡିଯାଇଛି, ସାରୁ ତତେ ଖାଇବାକୁ ବାଢି ଦେଇ ନାଗ ସପ ଭଳିଆ ଭଙ୍ଗ ପରେ ଘଣ୍ଟା ହେଲାଣି କଣ ରାସନ ଚାଉଳ ମିଳିଲାନି ଯେ ଗାଁ ସାରା ଆଣିଲେଣି, ତମେ ଯାଇ ଆଣିନ, ଆମର କେହି ନାହାନ୍ତି, ସେ ଖାଇବାକୁ ଆଣିଲା ବେଳେ ଏଇ କଥା ଆଦର ନଥାଏ, ଭୋଜନ ନାମୁଛା ନଥାଏ, ସ୍ନାନ। ତେଣୁ ପତ୍ନୀ ଜାତିଆ ନାରୀ ସେଇମାନେ କେତେ ଜଣ, ଶହେ ତେରେ ଦଶ ଜଣ ମାଇବ ନା ହେଇଥାନ୍ତି, ଭାରିଟା ପରି ଶୟନ କରନ୍ତି ଏବଂ ଭଉଣୀ ପରି ସ୍ନେହ ଦିଅନ୍ତି। ସ୍ତ୍ରୀ ଶଯ୍ୟାରେ ଶୟନ କଲାବେଳେ ଭାରିଜା, ପୁତ୍ର ଜନ୍ମ କଲେ ପତ୍ନୀ, ଧର୍ମ କାର୍ଯ୍ୟ କଲେ ସ୍ତ୍ରୀ, କେବଳ ଖାଇବାକୁ ଦେଲାବେଳେ ମା, ଏବଂ ଭଉଣୀ କେତେବେଳେ ହୟ ଜନନୀ ମହିମଣ୍ଡଳରେ। ଯଦି ମହିମଣ୍ଡଳରେ ଯୋଗମାୟା ତିନିଟା ରୂପ ନେଇଛନ୍ତି, ଜନନୀ ଜାୟା ଭଗିନୀ, ଭଗିନୀ ଜାୟା ତ ହେଲା ଶଯ୍ୟାରେ, ଜନନୀ ହେଲା ଭୋଜନ ସମୟରେ। ଏ କେତେବେଳେ ସ୍ତ୍ରୀ ଭଉଣୀ ହୋଇବ ନିର୍ଯାସ ମୀମାଂସା ହେବ, ଯଦି ତୋ ଘରେ ପାଞ୍ଚ ଜଣ ଆମେ ଅତିଥି ପହଞ୍ଚିଗଲୁ, ତମରି ଘର ପାଖରେ ଏରିଆରେ ଜଗତସିଂହପୁର ଜିଲ୍ଲାରେ ପାଲା ପଡିଛି, ତମରି ଘର ବାଟ ଦେଇ ଆମେ ପାଞ୍ଚ ଜଣ ଅତିଥି ପହଞ୍ଚିଲୁ, ତୋ ସ୍ତ୍ରୀ କଣ କରିବ, ତୋ ଭଉଣୀ ବାହାଘର ହେଇଯାଇଛି, ଶାଶୁଘରକୁ ପଳେଇଛି, ତୋ ସ୍ତ୍ରୀ ସେତେବେଳେ କଣ କରିବ ନା, ତୋ ଆମ ଘରେ ତୋ ଘରେ ଅତିଥି ହେଲା ବେଳେ ଅତିଥି ମାନଙ୍କୁ ଚା ଟିକେ ହଉ, ସର୍ବତ ଟିକେ ହଉ, ପାନ ଖଣ୍ଡେ ହଉ, ଯେତିକି ବେଳେ ସତ୍କାର ଚର୍ଚ୍ଚା କରିବ, ସତ୍କାର କହିବ, ଇଏ ସେତିକି ବେଳେ ସେ ତୋର ଭଉଣୀ ଆମର ବି ଭଉଣୀ, ସେତିକି ବେଳେ ମୋ ସ୍ତ୍ରୀ ସ୍ତ୍ରୀ ତମ ସଂସ୍କାର କରିବ, ସଂସ୍କାର କରିବ କଣ ଆମେ ସବୁ, ଆରେ କୁଲାଙ୍ଗାର ସତ୍କାର କରିବ।
ମାମୁଁ ତମ ସ୍ତ୍ରୀ ବି ତମର ଭଉଣୀ ହଉଛି ମୋର କିନ୍ତୁ ଭଉଣୀ ହବନି ବାପା ବୋଉ ପୁଅ ଝିଅ ଦିଟା ଯାକ ଜନ୍ମ କରନ୍ତି ବାପା ଭଲ ପାଆନ୍ତି ଝିଅକୁ ପୁଅ ଭଲ ପାଏ ମା ଭଲ ପାଏ ପୁଅ ଏଇଟା ଗୋଟେ ସାମାଜିକ ପାରିବାରିକ ନିୟମ ଠିକ କଥା ତ ଏଇଟା ଅନ୍ତରର କଥା ଶାସ୍ତ୍ର କଥା ନହେଲେ ମଧ୍ୟ ଆପଣ ମାନଙ୍କ ଅନୁଭୂତିର କଥା ସେଇ ମା ତାରି ଗର୍ଭରୁ ପୁଅକୁ ଜନ୍ମ ଦଉଛି ଝିଅକୁ ଜନ୍ମ ଦଉଛି ବଡ ସାନ ହେଇକି ଜନ୍ମ ଦଉଛି ପୁଅ ଯାଉଛି ବିଦ୍ୟାଳୟକୁ ପାଠ ପଢିବାକୁ ଝିଅ ଯାଉଛି ପୁଅଟା ବାଳୁଙ୍ଗାମି ଦୃଷ୍ଟାମି କରି ସ୍କୁଲ ଛୁଟି ହେଲା ଚାରିଟାରେ ଘରେ ପହଞ୍ଚିବ ପାଞ୍ଚଟାରେ କୋଉଠି ଖଜୁରି କରିପାରିବ କୋଉଠି ବାଟରେ ଆମ ଗୋଛୁ ଟେକା ପକେଇବ ଘଣ୍ଟାଏ ଡେରିରେ ଆସିବ ପୁଅ ଝିଅ ସିଧା ବାଟରେ ଯିବ ସିଧା ବାଟରେ ଝିଅଟି ଯେତେବେଳେ ଆଗ ଆସି ଘରେ ପହଞ୍ଚିବ ପୁଅ ଆସି ନାହିଁ ମା ଖାଇବାକୁ ଦବ ମା ଟିକେ ମନରେ ଟିକେ ପାତ୍ର ଅନ୍ତର ଥିବ ଯଦି କ୍ଷୀର ହାତ ଦଉଛି ଖାଇ ଖାଇବାକୁ ତାହେଲେ ଉପର ସର କୁଆଡେ ଇଆଡେ ତଳ କ୍ଷୀର ତକ ଦବ କିନ୍ତୁ ବାପା ଝିଅ ପାଇଁ ଜୀବନ ଛାଡିବ ଝିଅ ବାହାଘର ହେଇଯାଇଥିଲୁ ବାପା ଲୁଚେଇକି ଝିଅ ମୋବାଇଲ ରିଚାର୍ଜ କରିଦଉଛି ତୁ ଘରେ ଯାଇ ପହଞ୍ଚିବେ ପବିତ୍ର ତୋ ପୁଅଟେ ଝିଅଟେ ତୁ ଘରେ ଯେତେବେଳେ ପାଲାରୁ ମାସେ ପାଲା ଯାଇକି ବେଗ ନେଇ ପହଞ୍ଚିଯିବୁ ଅଧା ବାଟରୁ ତୋ ହାତରୁ ବେଗ ଝିଅ ନେଇଯାଏ ନା ପୁଅ ତୋ ଝିଅ ନିଏ ଆଉ ସତ କଥା ଆଉ ଅଧା ବାଟରୁ ବାପା ହାତରୁ ବେଗ ନେଇଯିବ ଘରେ ଲାଇନ ନାହିଁ ଆଉ ଫିଞ୍ଚଣା ଆଣି ବିଞ୍ଚି ଦିଏ ଝିଅ ନା ପୁଅ ଝିଅ ବିଞ୍ଚି ଦବ ବଡ ମୋଡି ଦବ ବାପା କେତେ ଖରା ଲାଗିଲେ ଖଣ୍ଡେ ଖାଇବା ତୁ ବାଢି ଦବ ଝିଅ ନା ପୁଅ ଝିଅ ବାପା ଖାଇ ସାରିଲେ ସେଜ ପକେଇ ଦବ ଝିଅ ନା ପୁଅ ଝିଅ ବାପା କାଲି ପାଲାକୁ ଯିବେ ତାଙ୍କ ପଞ୍ଜାବୀ ଲୁଗା ପଟା ସଫା କରି ଆଇରନ୍ ଝିଅ ଦେଇଦବ ନା ପୁଅ ଝିଅ ଦବ ଇଏ ପୁଅ କେବଳ ପକେଟେ ଦରାଣ୍ଡି ଗୁଟୁକା ନେଇ ଖାଇବ ଯଦି ଶୁଣିଦେଲେ ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି ଜ୍ୱର ହେଇଯାଇଛି କି ଜ୍ୱାଇଁ କଣ କହିଯାଇଛି କି ଶାଶୁ କଣ କହିଯାଇଛି ଘରକୁ ଫୋନ ଆସିଗଲା ସେଦିନ ଆପଣଙ୍କ ଘରେ ଅମୃତ ଖାଦ୍ୟ ଆପଣଙ୍କୁ ବିଷ ଭଳିଆ ବାପା ମନ ଭଲ ଲାଗିବନି ବାପା ଯାଇ କୋଉଠି ଦଣ୍ଡା ମୁଣ୍ଡରେ କୋଉଠି ଗାଡିଆ କୂଳରେ ବସି ଚିନ୍ତାରେ ପଡିଥିବ କେମିତି ତା ଘରଟା ସୁଧୁରି ଯାଉ କେମିତି ଫୋନ କରି ଜୋଇକି ବୁଝେଇ ଦେବି ଶାଶୁ ବୁଝେଇବି ତେଣୁ ବାପାର ଅନ୍ତର କଲିଜା ହଉଛି ଝିଅ ମାର ଅନ୍ତର ଭିତରେ ଥାଏ ପୁଅ କାରଣ ସିଏ ଇଏ ଘରର ପିଣ୍ଡ ନା ଆଉ ଝିଅ ଖାଇଲେ ତ ପର ଘରକୁ ଯିବ ତାକୁ କାଇଁ ସର ଦେବି ତେଣୁ ଝିଅକୁ ପାଣି କ୍ଷୀର ଦେବି ପୁଅକୁ ଉପର ସର ଦେବି ୟାକୁ କବି ଲେଖି ନଥାନ୍ତୁ ଶାସ୍ତ୍ର ନ କରୁ ସଚିଦାସ କହୁଛି ମିଛ କି ସତ ଅନ୍ତରେ ଅନ୍ତରେ ଅନୁଭବ କରୁଥିବ ସ୍ୱାମୀ କି କଲ୍ୟାଣ କଲେ ମୁଣ୍ଡରେ ମତେ ପଣତ କାଣି ଦେଖେଇ କଣ କଲ୍ୟାଣ ମାଗୁଛନ୍ତି ଏ ଦବାକୁ ଇଚ୍ଛା କରୁଛନ୍ତି ୟାର ଅସଲ କାରଣ ନ କହିଲେ ମୁଁ ପଣତ କାଣି ଦେଖେଇବି ଭାରତ ବର୍ଷର ଜ୍ୟୋତିଷ ବ୍ରାହ୍ମଣ ଠାରୁ ଯିଏ ଅନନ୍ୟ କାମ ଦେଖେଇ ପାରିଲେ ହେ ବ୍ରହ୍ମର୍ଷି ହେ ଶ୍ରବଣ ଆପଣ ହିଁ ଆମକୁ ନ୍ୟାୟ ଦେବେ ରାବଣ ମାରେ ବ୍ରାହ୍ମଣ ମାନେ କାହିଁକି ନାରୀ ମାନଙ୍କ ମୁଣ୍ଡ ଉପରକୁ ହାତ ଟେକିବାକୁ ସାହସ କରନ୍ତି ନାହିଁ କାହିଁକି କଣ
ପୁରୁଷ ମାନଙ୍କ ମୁଣ୍ଡ ଉପରେ ହାତ ଟେକି କଲ୍ୟାଣ କରନ୍ତୁ, ନାରୀ ମାନଙ୍କ ମଥା ଉପରେ ହାତ ଟେକିବାକୁ ବ୍ରାହ୍ମଣ ତ ବ୍ରାହ୍ମଣ, ବ୍ରହ୍ମାର ଶକ୍ତି ନାହିଁ। ବୈଷ୍ଣବ ତ ବୈଷ୍ଣବ, ବିଷ୍ଣୁଙ୍କର ବି ଶକ୍ତି ନାହିଁ, ଶୈବ ତ ଶୈବ, ଶିବଙ୍କର ବି ସାହସ ନାହିଁ। ବିବାହିତା ନାରୀ ମାନଙ୍କ ମୁଣ୍ଡ ଉପରକୁ ହାତ ଟେକି ଦେବା କାହିଁକି କୁହନ୍ତୁ? ବିବାହିତା ନାରୀ ମାନଙ୍କର ତୀର୍ଥ ଧାମ କ୍ଷେତ୍ର ଧର୍ମ ପୁଣ୍ୟ ଏ ସବୁର ବ୍ରହ୍ମା ବିଷ୍ଣୁ ଶିବ ଏ ତ୍ରିଶକ୍ତିର ମିଳନ ସାକ୍ଷାତ ପରମ ବ୍ରହ୍ମ ଗୁରୁ କିଏ ନା ସ୍ୱାମୀ। ଏମାନେ ହେଲେ ମୂର୍ତ୍ତି ଗୁରୁ, ସେ କିନ୍ତୁ ସାକ୍ଷାତ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ରାବଣ କହିଲା, ହେ ମା ସୀତା, ଆର୍ଯ୍ୟ ଭୂମିର ଏ ନ୍ୟାୟ ବିଶ୍ୱ ଇତିହାସରେ ଏହା ଏକ ସ୍ୱତନ୍ତ୍ର ଦର୍ଶନ, ଯାହାକୁ ଗଙ୍ଗାଧର ମେହର କଲମ କଲେ। ସେ କଣ କଲେ? ସ୍ୱାମୀ ଗୁରୁ ସ୍ୱାମୀ ସ୍ୱାମୀ ଆଉ ସବୁ କଲ୍ୟାଣ ତା ପାଖରେ ନିୟମ। ତେଣୁ ସ୍ୱାମୀ ଯେତେବେଳେ ହାତ ଉଠାଇ ମୁଣ୍ଡ ଉପରେ ମଥା ସିନ୍ଦୁର ପିନ୍ଧେଇଛି, ସ୍ୱାମୀର ଆସନ ଠାରୁ ସମସ୍ତଙ୍କ ଆସନ କମ ହେଇଥିବାରୁ ଗୌଣ ହେଇଥିବାରୁ ବ୍ରାହ୍ମଣ ମାନେ ଖାଲି ମିଛି ମିଛିକା କର୍ତ୍ତିକି ପଣତ କାନିରେ ସ୍ନେହ ଶ୍ରଦ୍ଧା ରୂପକ ପ୍ରତିବନ୍ଧନ କରିବା ପାଇଁ ପତିବ୍ରତା ହେବା ପାଇଁ କାନିରେ ଟିକେ ଲକ୍ଷ୍ମୀ ମନ୍ତ୍ର ପଢିକି ସ୍ତୋତ୍ରଟିଏ ପଢି ଅକ୍ଷତ ଦେଇଦେବେ। ମା ସ୍ତ୍ରୀ ସିନ୍ଦୁର ପିନ୍ଧୁ ନାହିଁ, ମା ଦେଖା ଟେକି ଦେଖା ଇଟିଲି ପିନ୍ଧୁଛି ସିନ୍ଦୁର ପିନ୍ଧୁ ନାହିଁ। ଅଭୃତି ସମୃଦ୍ଧି ସହ ସର୍ବାନିରୁଦ୍ଧମେ ରାବଣ କଲ୍ୟାଣ କଲା ପରେ ରାମଚନ୍ଦ୍ରଙ୍କ ଠାରୁ ବିଦାୟ ନେଇ ସୀତାଙ୍କୁ ଡାକିଲେ, କହିଲେ, ସୀତା ପୁଷ୍ପ କବିମାନରେ ବସ, ସୀତା ହନୁମାନ ହନୁମାନ ମହାରାଜ ହାତ ଯୋଡିକି ଲକ୍ଷ୍ମଣ ପାଖରେ ପହଞ୍ଚିଗଲେ, କହିଲେ, ସାନୁଜା ଠାକୁର, ଆପଣ ଖାଲି ଭାଇକି କହିଦିଅନ୍ତୁ, ମତେ ନିର୍ଦ୍ଦେଶ କରନ୍ତୁ, ଏ ରାବଣକୁ ତଣ୍ଟିଆ ମାରି ବିଦା କରି ଠାକୁରାଣୀକି ରଖିଦେବାରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ।
रामचंद्र नम्रता सहित हाथ जोड़े कहे ब्राह्मण गोस्वामी ब्राह्मण बरसा बढ़ी दक्षिणा पाइले जानती छाड़ी आपण तो ब्राह्मण गोष्ठी आपण दक्षिणा न नहीं जदि मो गृह आज पड़े ताले मु प्रेत मुखर पड़ी घंटी दक्षिणा तू दबु अरे दक्षिणा तू दबु तोर रावण को दक्षिणा देला भाया तो पाखे साहस शक्ति समृद्धि अच्छी आपड़े सागर इंद्र
देवराज इंद्र मो पुओ परास्त होला लंका कटे तेरे मुटा गोटे चाकरी देई से मोर माळी हिती अछन बगीचा रे पानी दउ छन की फूल फुटुची गुंथी की आनी माळ करि देबे मो भारीजा मंडो धरी गोभारे खुसु सहस्रकिरण सूर्य से मो सुवर्ण लंका कटक पूर्व द्वार रो द्वारी आज्ञा आज्ञा प्रहरी हिती अछन चंद्र छत्र